तबे आपण गुप्त साधु मानू भी केते थरे भेट करचंती फिर भी इति सप्त वस्तु सडु हालनमय करकि आछो से जो मणि अछि से मणि द्वारा जो सप्त दिन राते हो मणि द्वारा ये माने ए जो जगह लेबळा पर्यंत लोक चल प्रचल हे से आलोक रे ओडिसा बाहर मध्य अनेक लोक आछंती आपण भेटिया पई कोन आपस फोन रास है कोन माने सेइटु बाहर हो जे सेइटु बाहर हो बस विश्वन हत पुरो शिव को दर्शन कर भविष्य तो किसी आग ना आग कि नमस्कार जय जगन्नाथ तबे पंचसखा तापर आसुचंती सप्तसखा तापर आसुचंती द्वादश शिवपाल तापर आसुचंती षोल सरदार षोल सरदार पुणी षोल जन भक्त तापर पुणी आसुचंती सुपर 54 तापर पुणी आसुचंती 256 भक्त 256 जन भक्त आसुचंती 1100 एगारश भक्त तापर आसुचंती 3000 भक्त तबे 256 जन भक्त जे माने शेष समय रे जुगर अंतिम समय रे मालिकार प्रचार प्रसार करेंगे और तुमको जो काम दि जाए से कम सब करेंगे तो आम सहित बर्तमान जोड़ी 256 जन भक्त अन्यतम भक्त सीधा देखते कैमरा फ्रेम रे आप स्वागत कर चैनल बाबा अपन नाटा टी कहे हाँ विष्णु चरण दास आप ना मालिकार अच्छे आम जानी सीधा साल प्रमाण मिलूँ शिवकल्प निर्घंट रे आप अच्छी अच्छा गोटे कथा मत कहतु जे कि ओडिशा बाहर मध्य अनेक लोक आसुचंती आपन भेटिया पई कोन आपस फोन रास है कोन से जान दिबे हम कोन कह परियो आ ये माने जानि थिबे ना हम कोन जानि ये परि आसुचंती दिल्ली रु आसुचंती सबतर कोलकाता रु आसुचंती आसाम रु आसुचंती हरियाणा रु आसुचंती एम अनेक भक्त आसुचंती अच्छा तबे आम सहित जन भाई भी आसचंती उत्तर प्रदेश रु बसंतु अपन स्वागत हम चैनल तरफ रु अपन नाम बताइए आलोक नयन आलोक नयन जी ठीक है उत्तर प्रदेश से कहाँ से आप आए हैं उत्तर प्रदेश यूपी रावली जिला से अच्छा बाबा को बाबा जी को दर्शन करने के लिए आए हैं चलिए बहुत बढ़िया बहुत बढ़िया बाबा जी के बारे में आपको पता किस चला चैनल पर चलिए बहुत बढ़िया तो फिर बाबा गोटे कथा मत कहतु जोड़का ए जो हिल्स पहाड़ अच्छे अच्छी 752 गुंफा आ जी आमर रिसर्च जहाँ अच्छे से जो 752 गुंफार प्रत्येक गुंफा आपन जाए देखी जानते जिते बड़े आपण बस थी जवान थे से समय से सब आपण मैंने से विषय कौन कहे गुंफा गुड़ा सब घोड़े बंद गाई फाई चरे ये करी पत्थर गुड़ा आवाज कर बंद कर दिले से बाट अच्छा तबे एठी मु कह रखे चाहू छी गवर्नमेंट पाखे लिस्ट अछि मात्र दुईटा रा ए जो जड़का हिल स्टेशन कथा हम कहउछंती गवर्नमेंट पाखे लिस्ट अछि मात्र दुईटा रा गोटे होछि नळी गुंफा आ गोटे होछि मणिनाग गुंफा किंतु मणिनाग गुंफा आ नळी गुंफा को बाद देले जड़का धाम रे रहिछि 752 गुंफा 752 रु 752 बाबा बुलिचंती बोध हुए एभली माने विरल व्यक्तित्व अपन प्रथम थर पे कैमरा सामने देखुथिबे बाबांग परे आउ केही बुलिबार आमे जानिनु कि भेटिनु तबे जेतेबे बाबारंकर बलबस थिला बाबा निजे से सब गुंफा को जाइचंती सेठ भेटिचंती आउ जहाँ मालिक प्रमाण दोछि गुप्त साधु माने सेठी एबे भी अछंती ସେମାନଙ୍କୁ ମଧ୍ୟ ଭେଟୁଛନ୍ତି ବାବା ବାବା ଆପଣ ଗୁପ୍ତ ସାଧୁମାନଙ୍କୁ ବି କେତେ ଥର ଭେଟ କରିଛନ୍ତି ଦିବ୍ୟ ଦର୍ଶନ ପାଇଛନ୍ତି କେମିତି ମାନେ ସେ ଅନୁଭୂତି ଟିକେ ପଦେ କୁହନ୍ତୁ ମାନେ ତାର ଗୋଟେ କଥା କହିଲେ କିଛି ହବନି ତେବେ ଗୋଟେ କଥା ହଉଛି କ'ଣ ଯୋଉଠି ଯୋଉଠି ଆମ ବୟସଟା ଏଠି କଟିଗଲାଣି ଦେଖିବୁ କାହିଁକି ସବୁ ଶୁଣିଛୁ ସବୁ ଇଏ କରୁଛୁ କିନ୍ତୁ କାହିଁକି କହିଲେ ବି ଲୋକ ପରିହାସ କରିବେ ଆଚ୍ଛା ଏଇଠି ଲୋକ ଅଛନ୍ତି ଭଲ ଏଇଠି ଲୋକ ଅଛନ୍ତି ମନ୍ଦ ନା ପରିହାସ କାହିଁ କରିବେ ପରିହାସ କାହିଁ କରିବେ ଶୁଣନ୍ତୁ ମୋ କହିବା କଥା ତାଙ୍କର ତାଙ୍କର ଯେଉଁଗୁଡ଼ାକ ଯେଉଁଗୁଡ଼ାକ ସେମାନେ ଜାଣିକିରି କହିବେ ଇଏ କରିବେ ସେ କରିବେ ସେମାନେ ବି ଏଠି ଆଧିପତ୍ୟ ଦେଖେଇବେ ଆଚ୍ଛା ବୁଝୁନାହାନ୍ତି ବାବା ଯେ କ'ଣ କହୁଛନ୍ତି କ'ଣ କରୁଛନ୍ତି କ'ଣ ବସୁଛନ୍ତି ସେମାନେ ବି ଆଧିପତ୍ୟ ଦେଖେଇବେ ଦିନ ଥିଲା ସେ ଦିନ ଥିଲା ଏଠିକି କେହି ଆସୁନଥିଲେ କେହି ଆସୁନଥିଲେ ଏଇନା ବର୍ତ୍ତମାନ ଏବେ ଯେତେବେଳେ ମାଳିକାର ବହୁଳ ପ୍ରଚାର ପ୍ରସାର ହେଲାଣି ଖାଲି ଓଡ଼ିଶାର ଲୋକ ନୁହନ୍ତି ବାହାରୁ ବି ଲୋକମାନେ ଏଠିକି ଆସୁଛନ୍ତି
ତମେ ବାପାଙ୍କ ନାଁ ପାଉନା, କାଳିମା ଠିକ ପାଇଛନ୍ତି, ସେ ଠିକ ତମକୁ ଚିହ୍ନି ଦେବେ, ବାପାରେ ଏଇ ତମ ବାପା, ତେଣୁ ଆମେ ଧନ୍ୟବାଦ ଧନ୍ୟବାଦ ପରେ ଆମେ ନିଶ୍ଚିତ କରିବା ସଂସାରକୁ। ମୋତେ ହେଲେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ, ଭାରତର ଭବିଷ୍ୟତ ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି? ଭାରତର ଭବିଷ୍ୟତ ତ କିଛି ଆଉ ଭାଗ ନାହିଁ, ଆଉ ଭାଗ କିଛି ନାହିଁ, ସବୁ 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 ଯୁଦ୍ଧ ଚାଲିବ, ଚୀନ ଚାଲିବ, ଭାରତ ଚାଲିବ, ସବୁ ପାକିସ୍ତାନ ଚାଲିବ, ସବୁ ମଧ୍ୟ ଚାଲିବ, ତା ଭିତରେ କ'ଣ ହବ କ'ଣ ନାହିଁ ତା ବି କହିପାରିବ। ଯଦି ଜଣେ ଏକାଙ୍କି ଏକମାତ୍ର ଈଶ୍ୱର ଅଛନ୍ତି, ସିଏ ଯଦି ରଖିନେବେ ରଖିନେବେ, ସଂସାର ବି ଧ୍ୱଂସ ହେବାର କଥା, ସଂସାର ବି ଧ୍ୱଂସ ହବ। ଆଚ୍ଛା, ତେବେ ଆର କ'ଣ ପ୍ରକ୍ରିୟା ବା ଆରମ୍ଭ ହେଇଗଲାଣି? ସବୁ ହେଇଗଲାଣି, ସବୁ ହେଇଗଲାଣି, ସବୁ ହେଇଗଲାଣି, ଆଉ କିଛି ବାକି ନାହିଁ। ଖୁବ କମ ଦିନ ଭିତରେ ବି ସେ ବି ସବୁ ଚାଲିଆସିବ, ମିଥ୍ୟା ଚାଲିଯିବ, ସତ୍ ପୁଣି ଚାଲିଆସିବ, ମିଥ୍ୟା ଚାଲିଯିବ ପୁଣି ସତ୍ ପୁଣି ଚାଲିଆସିବ। ଏ ଯୋଉ ମିଥ୍ୟା ଚାଲିଯିବ ସତ୍ ପୁଣି ଚାଲିଆସିବ, ଏଇଟା ପୁଣି ଆଉ କେତେ ଦିନ ବାକି ଅଛି? ଅଳ୍ପ ଦିନ ଅଛି, ଅଳ୍ପ ଦିନ ବାକି ଅଛି। ଆଚ୍ଛା, ତେବେ ବାବା ଆପଣ ଦିନ ଥିଲା ଏଠି ରାସ୍ତାଘାଟର ସୁବିଧା ବି ନଥିଲା, ପାଣିର ବି ସୁବିଧା ନଥିଲା, ଏବେ ଯାହା ହଉ ମାନେ ଆମର ଟିମ୍ ଉଦ୍ୟମରେ ଏଠି ପାଣିଟା ଏଠି ବ୍ୟବସ୍ଥା ହେଇପାରିଲା, ଆଉ ଯାହା ହଉ ଆପଣ ସେ ସୁବିଧା ବି ପାଇଲେ। ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଯେତେବେଳେ ରାସ୍ତାଘାଟ ଏଠି ନଥିଲା, ଉପରକୁ ଆସିବା ପାଇଁ ପାହାଚ ବି ନଥିଲା, କାହିଁ କେତେ ଦିନ ହବ ପାଖାପାଖି 60-70 ବର୍ଷ ତଳ କଥା ଆମେ କହୁଛୁ, ଆପଣ ଏଇଠି ଅଛନ୍ତି, ଆ ଭିତରେ ଏତେ କିଛି ବଦଳିଗଲା, ଆପଣ ଏଇଠି ଅଛନ୍ତି, ସେ ଯୋଉ 60-70 ବର୍ଷର ଅଭିଜ୍ଞତାରୁ ପଦେ କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ। କିଛି ମାନେ ତାର ଗୋଟେ କଥା ହଉଛୁ ନା, ଆମେ ତ ବସିଛୁ ବସିଛୁ ଏଠି ଆସିକରି ସମୟ ହେଲାଣି, ଏଇଠି ହେଇଗଲାଣି, ଏଇଠି ଏଇଠି ଏଇଠି, ତେଣୁ ଆଉ ଆମେ କ'ଣ କହିବୁ ସେ କଥା ନାହିଁ, କ'ଣ ହବ କହିବୁ। ଆପଣ ଯୋଉ ଗୁମ୍ଫା ସବୁ ଦେଖିବାକୁ ଯାଆନ୍ତି, ଡର ଲାଗେ ନା ଆପଣଙ୍କୁ? ନା, କାଇଁ ଡର ଲାଗିବ, ଆମକୁ କାଇଁ ଡର ଲାଗିବ, ଆମେ ତ ଆସୁଛୁ ଆଉ ଜୀବନକୁ ପାଣି ଛଡ଼ିକିରି ଆସୁଛୁ, ଆଉ ଆସୁଛୁ କ'ଣ? ଏବେ ତ ପାହାଡ଼ ଯେତେ ଘଞ୍ଚ ଅଛି, ପୁଣି ଆଗରୁ ଆହୁରି ଘଞ୍ଚ ଥାଏ। ଏଇ ଯୋଉ ମାନେ ଏଇ ଯୋଉ ମଣିନାଗ ଗୁମ୍ଫା କହୁଛନ୍ତି, ସେ ଗୋଟେ ଆ ଭିତରେ ଯୋଉ ସଂକ୍ରାନ୍ତିଟା ପଡ଼ିବ, ସେଇ ସଂକ୍ରାନ୍ତି ସେ ମଣିନାଗ ତା ସେତେବେଳେ ପୁରୁଣା ଧାନ ହଉଥିଲା, ଏଠୁ ସେ ପର୍ଯ୍ୟନ୍ତ ନମ୍ବ। ଆଚ୍ଛା, ସିଏ ଠିକ ମାନେ ସେଇଠୁ ବାହାରିବ ଯେ, ସେଇଠୁ ବାହାରିବ ବିଶ୍ୱନାଥ ପୁର ଶିବଙ୍କୁ ଦର୍ଶନ କରି ପୁଣି ସେଠି ଆସିବ, ଏଇଠୁ ତମ ପର୍ଯ୍ୟନ୍ତ ମାନେ ତାର ଆକୃତି ଆକାର ପାରିକିରି ଯିବ, ସେଠୁ ସମସ୍ତେ ଦେଖିବେ ଯେ ମଣିନାଳ ଚାଲିଛି ଆଉ, ପୁଣି ଦେଖିଲା ବେଳକୁ ସେଇ ବାଟରେ ଆସିବ, ସେ ଗୋଟେ ଦିନ ଆଉ ଆଉ 20 ବର୍ଷ ହେଲା ଦେଖାଯାଉନି। ଆଚ୍ଛା, ଆଉ 20 ବର୍ଷ ହେଲା, ଆଉ 20 ବର୍ଷ ହେଲା ପ୍ରଶ୍ନ ନାହିଁ, ପ୍ରଶ୍ନ ଉଠୁନି। ଆଚ୍ଛା ଆଚ୍ଛା, ତେବେ ଆପଣ ଏ ଦୃଶ୍ୟ ନିଜେ ଦେଖିଛନ୍ତି? ହଁ, ନିଜେ ଦେଖିଛୁ, ନିଜେ ଦେଖିଛୁ, ନିଜେ ଦେଖିଛୁ, ଲୋକଙ୍କୁ ବି ଦେଖିଛୁ, ଆମକୁ ସେମାନେ ଦେଖିଛନ୍ତି, ଆମେ ବି ତାକୁ ଦେଖିଛୁ। ଆରେ ଇଏ କ'ଣ ନା, ସେ ଚାଲିଛି ମାନେ ତାର ତ ମହାପୁରୁଷ ଚାଲିଛି, କ'ଣ ମହାପୁରୁଷ ଏମିତି ମଇ ଦେଇକିରି ଯାଇଛି ନା? ହଁ, ତେବେ ତାର ଆଉ ଆକୃତି କେତେ ବଡ଼ କହିହେବନି, ଗୋଟେ ଦିନ ଦେଖାଯିବ, ଆଉ ଏଇନା ବର୍ତ୍ତମାନ 20-30 ବର୍ଷ ହେଲା ଦେଖା ନାହିଁ, କାହିଁକି ଦେଖା ନାହିଁ ମାନେ ଅଧର୍ମର ପ୍ରଭାବଟା ବଢ଼ିଲା, ପାପର ଭାର ବଢ଼ିଗଲାଣି, ସେଥିପାଇଁ ବାବାଙ୍କୁ ପାଣି ଟିକେ ଦିଅନ୍ତୁ। ହଁ, ଆଚ୍ଛା, ଆଗରୁ କଥା କୁହନ୍ତୁ, ଏଇ ଯୋଉ ମଣିନାଗ ଆପଣ ଯୋଉ ଦେଖିଛନ୍ତି ତାଙ୍କୁ, ଆପଣଙ୍କ ଦିନ ସମୟରେ ନା ରାତି ସମୟରେ? ଏଇଟା ନା ଦିନରେ, ଦିନ ସମୟ ଦିନରେ ଦେଖିଛୁ। ଆଚ୍ଛା, ଦିନରେ ଦେଖିଛୁ, ରାତିରେ ବି ଏଠି ସପ୍ତ ବସିଥିବ, ସେଠୁ ହାଲନମୟ କରିକିରି ଆସିବ ଲାଇଟ, ମୋତେ ବି କହିଲେ ମୁଁ ସେତିକିବେଳେ ନୂଆ ଯେତେବେଳେ ଆସିଛି, ଆପଣ ଜାଣନ୍ତୁନି ସାଡ଼େ ହାଲନମୟ କ'ଣ ହେଉଛି ନା, ତାର ମଣି, ସେ ଯେଉଁ ମଣି ଅଛି, ସେ ମଣି ଦ୍ୱାରା ଯେଉଁ ସପ୍ତ ଦିନ ରାତି ହବ, ମଣି ଦ୍ୱାରା ବି ଇଏ ମାନେ ଲେମ୍ବଳା ପର୍ଯ୍ୟନ୍ତ ଲୋକ ଚଳପ୍ରଚଳ ହେବେ ସେ ଆଲୋକରେ। ହଁ, ଏତେ ଜୋର ଏତେ ଜୋର ସେ ଲେମ୍ବଳା ପର୍ଯ୍ୟନ୍ତ ଆଲୋକରେ ଭକ୍ତ ଆମର ଅଛି, ମାନେ ମାଳିକାରେ ବି ଅଛି। ସାତ କୋଷ ପର୍ଯ୍ୟନ୍ତ ମା ଆଲୁ ଦିଶିବ। ଆଚ୍ଛା ଆଚ୍ଛା, ସାତ କୋଷ, ଗୋଟେ କୋଷ ଯେ କେତେ କିଲୋମିଟର ହବ? ଆଚ୍ଛା,
ଏବେ ଆଉ କେତେ କିଲୋମିଟର କହିଲା ବେଳକୁ ବୁଝି ହଉନି। ଠିକ ହେ ନା ଆଉ ତେବେ ବାବା ଆପଣ ସେଟା ନିଜେ ଦେଖିଛନ୍ତି କିନ୍ତୁ ଆପଣ କହିବା କଥା ଯେ କି ଲାଷ୍ଟ 20 ବର୍ଷ ହବ ଆପଣ ସେଟା ଦେଖିବାକୁ ପାଉନାହାନ୍ତି। ଆଚ୍ଛା ମାନେ ଆପଣ ତାଙ୍କ ବିଷୟରେ ଜାଣିଥିଲେ କେବେ ଦେଖିଲେ ସିନା 20 ବର୍ଷ ତଳେ ଜାଣିଥିଲେ ସେତେବେଳେ ଗୋଟେ କଥା ହଉଛି ସେତେବେଳେ ମୋର ସାଧନକୁ ମୁଁ ଆଗେଇ ଯାଇଥିଲି ତାଙ୍କମାନଙ୍କୁ ଦେଖିବାକୁ ମୁଁ କିଛି ଚାହେଁନି। ଆଚ୍ଛା କଥାଟା ହଉଛି କଣ ମୋ ସାଧନଟା ପୂର୍ଣ୍ଣାଙ୍ଗ ହେଇସାରିଲା ପରେ ମୁଁ ତେଣିକି କୋଉ ସାଧନା କରୁଥିଲେ ଆପଣ କରୁଥିଲେ ମାନେ ଆମର ସବୁ ଭଗବତ ଅଛି ଭଗବତ ଅଛି ଗୀତା ଅଛି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ଧରିଲେ ବ୍ରଜ ନାରୀ ସେ ବ୍ରଜ ନାରୀଙ୍କ ପୟରେ ମନମ ଥାଉ ନିରନ୍ତରେ ମନମ ନିରନ୍ତରେ ଥାଉ ହା କୃଷ୍ଣ ବୋଲି ଯିବ ଯାଉ ହା କୃଷ୍ଣ ବୋଲି ଯାଉ ଯିବ ମୋତେ ଉଦ୍ଧାର ଗୁରୁଦେବ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପଦାଗ୍ରତେ ତୁଜେ ବୋଇଲୁ ମୋତେ ଭଜ ସକଳ କର୍ମ ବାରେ ତେଜ ମୁଇଟି ମହା ମହେଶ୍ୱର ସକଳ ଆତ୍ମାର ଗୋଚର। ବାବା ଖୁବ ସୁନ୍ଦର ବହୁତ ବଢିଆ। ତ ବାବା ଗୋଟେ କଥା ମତେ କୁହନ୍ତୁ ଆପଣଙ୍କ ସାଧନା ପୂର୍ତ୍ତି ସରିଲାଣି ନା ଚାଲିଛି ଏବେ ବି? ଆଉ ନାହିଁ ଆଉ ନାହିଁ ଆଉ କଣ ଅଛି ସମସ୍ତ ଚାଲିଗଲାଣି ଅବସର ହେଇଗଲାଣି ଆଉ ସାଧନ କଣ ଅଛି? ସାଧନ ଯାହାକି ପିଲାବେଳେ ଧନ ସଞ୍ଚୟ କରାଯାଏ ବୁଢା ଦିନେ କଣ କରିବେ ଆଉ କେହି କରିପାରିବେନି। ଆଚ୍ଛା କରିପାରିବେ ନାଇଁ ବସି ପାରିବେନି ଉଠି ପାରିବେନି ଓ ଆ ସେଇଠୁ ତ ମରିବାକୁ ଚେଷ୍ଟା କରିବେ ଆଉ ପଳେଇଯିବେ ଆଉ। ଠିକ କଥା ଠିକ କଥା। ଆପଣ ଆଉ କଣ କରିବେ ଆପଣ ପୋଥି କେହି ପାଇଲେ ପୋଥି ପୋଥି କୋଉଠୁ କଣ ଦେଖିବୁ କଣ ଆମେ ଯାହା ଭାବିବୁ ସେଟା ପୋଥି ଆଉ ଆପଣ ପାଖରେ ଗୁପ୍ତ ପୋଥି ଅଛି ହଉ ମାରେ ଟିକେ ପାନ ମୋତେ ଦେବେ କହିଲେନି ଟିକେ ଆଭଏଡ କଲେ ଆଉ କିଛି ନାହିଁ। ଆଚ୍ଛା ଆଚ୍ଛା ବର୍ତ୍ତମାନ ସେ ଛୁଆଙ୍କୁ ଯଦି ଛୁଆଙ୍କୁ ଯଦି ତମେ ଏଇନା କହିବ ସେ ତ ମୁଁ ଗୋଟେ 88 ମୁଁ ଉଠିବି କଣ ନାହିଁ ଅଟ୍ଟହାସ୍ୟ କରିକି ଅଟ୍ଟହାସ୍ୟ କରିବେ ସେଇଟାକୁ ନଷ୍ଟ କରିଦେବେ ସେ ଯେଉଁ ଯେତେବେଳେ ନଷ୍ଟ କରିଦେବେ ଆମେ ନଷ୍ଟ କରିବାକୁ ତ ଆସୁ ସେମାନେ ଜାଣିନାହାନ୍ତି କିଛି ଏଇନା ହଉଛି ମଦ ପିଇ ଜେନେ ମଦ ଖାଇ ସଭ୍ୟ ଅସଭ୍ୟ ନ ଜାଣି କେବଳ ସୁଖୀ ମଦ ପାନି ଆନନ୍ଦ ଘୃମିତ ଲୋଚନୀ ଅଛି କି ନାହିଁ ନିଜ ଦେଇ ଉଭୟ ମତ ନ ଜାଣା ନୁହେଁ। ବାବା ଖୁବ ସୁନ୍ଦର ବୁଝିଲ ଏଇନା ମଦ ବି ଯେତେବେଳେ ମଦ ବି ଯେତେବେଳେ ମଦ ଖାଇବ ଯେତେବେଳେ ତା ଆଗରେ ଯେତେ କହିବ ସେ ଆସିକି ଚାପଡ଼ାଟା ପକେଇବ ଚାପଡ଼ାଟା ପକେଇବ କିନ୍ତୁ ସେ ଜାଣିବ ଯେ ମୋର କଣ ହବ। ଆଚ୍ଛା ଆଚ୍ଛା ଗୋଟେ କଥା ମତେ କୁହନ୍ତୁ ଆପଣ ଏ ଯୋଉ ପାଖରେ ଅଛି ନୀତରାସସ୍ଥଳୀ ଅଲୌକିକ ଦର୍ଶନ ସେଠି କଣ ପାଇଛନ୍ତି ବହୁତ ଜିନିଷ କଣ ପାଇଛନ୍ତି ତା ଦେଖିବି ଯେ ତା ଭିତରେ ଦେଖିବି ସର୍ପ ବିଷୟରେ ବି ରହିପାରିବିନି ସେ ଯୋଉ ମହା ବଳଦେବ ଅଛନ୍ତି ସେଠି ବି ସେଠି ସେ ଶୋଇଥିବ ତମେ ସେଠି ଶୋଇଥିବ ସେ କିଛି କରିବନି ସେ କିଛି କରିବନି କିନ୍ତୁ ମୁଁ ସେଠି ବି 6 ମାସ ଶୋଇଛି ଏଗୁଡା କିଛି ନଥିଲା ସେଠି ଶୋଇଛି ସର୍ପ ଏମିତି ଶୋଇଥିବ ଆମେ ଶୋଇଥିବି କିଛି କ୍ଷତି କରେ ନା କାଇଁ କ୍ଷତି କରିବ କ୍ଷତି କରିବ ସେଠି ଶୋଇଥିବ ଆମେ କିଛି ସେ କ୍ଷତି କରିବନି। ସେ ଯୋଉ ବଳଦେବ ଅଛନ୍ତି ଏଇନା ବର୍ତ୍ତମାନ ଏଇନା ବି ଶୋଉଛି କିନ୍ତୁ ତାକୁ ସବୁ ଏଇନା ବର୍ତ୍ତମାନ କଣ କରୁଛନ୍ତି ତାକୁ ସବୁ ଭ୍ରଷ୍ଟ କରୁଛନ୍ତି ଭ୍ରଷ୍ଟ କରୁଛନ୍ତି ଭ୍ରଷ୍ଟ କଲାଠୁ ତାର ଆବାସ ତ ଭାଙ୍ଗି ଯାଉଛି ଯେମିତି ଘରଟା ଫିଟିଦେଲେ ତାର ଗୋଟେ ଆଭାସ ଆସୁଛି ଈଶ୍ୱରଙ୍କର ସେଇ ବଳରେ ସେ ଆଉ ଆଭାସ ବି ଆସୁନି ନା ସବୁ କମ୍ପୁଥିଲା କିଛି ନାହିଁ ଶୁଣିଛନ୍ତି ଆପଣ। ଆଚ୍ଛା ଆଚ୍ଛା ଲୋକ ଦେଖିଦେବେ ମେଳା ହବ ପ୍ରତ୍ୟେକ ମାସରେ ମେଳା ରାତ୍ରି କରି ଗୋଟେ ନାଗ ଗୋଟେ ଇଏ ମୂଷା ଆସିକିରି ଖାଇବେ ଭୋଗ ଭୋଗ ଖାଇବେ। ତେବେ ଆମ ସହିତ ଯୋଡ଼ିଯାଇଛନ୍ତି ମା ମା ଆପଣ ଯୋଉ କହୁଛନ୍ତି ଆପଣ ଏବେ ବି ମାନେ ଏ ଯୋଉ ପାହାଡ଼ରେ ବିଷଧର ସର୍ପଙ୍କୁ ସବୁ ଦେଖନ୍ତି କିଛି କ୍ଷତି କରନ୍ତି ନା କିଛି କ୍ଷତି କରନ୍ତିନି କିଛି କ୍ଷତି କିଛି କରନ୍ତିନି ଏପର୍ଯ୍ୟନ୍ତ କରିନାହାନ୍ତି କ୍ଷତି କିଛି ଏପର୍ଯ୍ୟନ୍ତ କରିନାହାନ୍ତି। ଆଚ୍ଛା ଆପଣ ଏ ପୀଠରେ କେବେଠୁ ଅଛନ୍ତି? ବାବା ଯେତେ ଦିନ ହେଲାଣି ତଥାପି ଆମେ 25-30 ବର୍ଷ ହେଇଯିବ 25 ବର୍ଷ ହବ ଏଇଠି ଅଛନ୍ତି। ତା ପୂର୍ବରୁ କୋଉଠି ଥିଲେ? ଘରେ
ବାବାଙ୍କର ଅସୁବିଧା ହବାରୁ ଆସିକିରି ରୋଷେଇ କରିକି କେମିତି ଖାଇବେ ବୋଲିକିରି ତେଣୁକରି ତାଙ୍କ କତିରେ ସେବା କରିବା କଥା। ଆପଣ ଘରେ ତ ବଡ଼ ଆରାମରେ ଥିଲେ ଆସିକି ପୁଣି ପାହାଡ଼ରେ ଆଜ୍ଞା ଇଏ ଲଲାଟ ଲେଖନ କେ କରିବ ଆନ ଲଲାଟରେ ଯଦି ସୁଖ ଥିଲା ଭୋଗିବାକୁ ଫେଣି ଆହୁରି ଗୋଟେ କଣ ଦୁଃଖ ଯନ୍ତ୍ରଣାଟା ତମେ ଯଦି ନ ଜାଣିପାରିବ ଈଶ୍ୱରଙ୍କୁ ବି ତମେ ଜାଣିପାରିବନି ଜାଣିହବ ଟିକେ ଯନ୍ତ୍ରଣାଟା ଶରୀର ପାଇଗଲେ ଫେଣି ଈଶ୍ୱରଙ୍କୁ ଟିକେ ବହୁତ ଡାକି ପାରିବ। ବହୁତ ସୁଖ ଭୋଗିଥିଲ ଫେଣି ଦୁଃଖଟା ତମ ପାଇଁ ଅଛି କଷ୍ଟଟା ଅଛି ଆରାମ ଯେତେବେଳେ କରୁଥିଲ ସେତେବେଳେ ବହୁତ ଆରାମରେ ଥିଲ ବର୍ତ୍ତମାନ କଷ୍ଟ ଟିକେ ଯେତେବେଳେ ପଡିବ ସେତେବେଳେ ଈଶ୍ୱରଙ୍କୁ ଟିକେ ପାଟିରେ ପଶିଯିବ ପ୍ରଭୁ କାହିଁକି ଆଉ ଏତେ ଦୁଃଖ ଦଉଛ। ମାଳିକା ବିଷୟରେ ଆପଣ କେବେ ଆଣିଲେ? ମାଳିକା ବିଷୟରେ ପିଲାଦିନୁ ସମସ୍ତେ କୁହନ୍ତି ଆମେ ବି ଶୁଣିଛୁ ତେଣୁକରି ଆମେ ପିଲାବେଳେ ବି ପାହାଡ଼ ବୁଲୁ ବାପ ଘର ଏଠି ଶାଶୁ ଘର ଏଠି ଏଇ ଜଳଗା ପାହାଡ଼ ବୁଲୁ ପାହାଡ଼ ବି ବୁଲୁ ଆଉ ବୁଲିକିରି ବି ଆମେ ବି ଜାଣିପାରିଛୁ ଶୁଣିପାରିଛୁ ଚୁପଚାପ ଯିବୁ ପିଲାଳିଆ କଥା ପୁଣି ହସି ଉଠିବୁ ତେଣୁ କରିକିରି ଟିକେ ଝାଞ୍ଜ ମୃଦଙ୍ଗ ଏଗୁଡ଼ା ସବୁ ଶୁଣିବୁ କୀର୍ତ୍ତନଟା ଶୁଣିବୁ ଶୁଣି ସାରିକିରି ତାପରେ ଆମେ ଫେଣି ହୁହା ହେଇଯାଉ। ଏଇ ଯୋଉ ଆପଣ ଝାଞ୍ଜ ମୃଦଙ୍ଗ କୀର୍ତ୍ତନ କଥା କହିଲେ ଏ ପାହାଡ଼ରେ ଏମିତି ଏମିତି ଅଲୌକିକ ସ୍ଥାନ ଅଛି ଯୋଉଠିକି ଝାଞ୍ଜ ମୃଦଙ୍ଗର ଯୋଉ ଶବ୍ଦ ସବୁ ଶୁଣିବାକୁ ମିଳେ ଆପଣ ଶୁଣିଛନ୍ତି ନିଜେ? ମୁଁ ଶୁଣିଛି ଆମେ ପିଲାରେ ଏଠି ଶୁଣିଛୁ ସେ ପାଖରେ ଫୁଲମାଳିଆ ଭୈରବ ମୁଣ୍ଡିଆରେ ଥିଲେ ବାବା ଜଣେ ତାଙ୍କ କତିକି ପିଲାଦିନେ ଆମେ ଆସୁ ସେଠି ବି ଶୁଣିଛୁ। ତାପରେ ସେ ବାବା ପାଟି କରିବାରେ ପିଲାମାନେ ତମେ ଏଡ଼େ ଏଡ଼େ ପାଟି କର ନା ଆମକୁ କୁହନ୍ତି ଆମେ ଆଉ କ'ଣ କରିବୁ ପିଲା ଲୋକ ସେଠୁ ଆମେ ଯେମିତି ବାବା ଯିବେ ଟିକେ ଶୋଇବାକୁ ବାବା କୁହନ୍ତି ଯେ ଆମେ ଯାଉଛୁ ପଉଡ଼ିବାକୁ ତମେ ଆଉ କିଛି ପାଟିମୁଣ୍ଡ କରିବନି ସେଠୁ ବାବା ଜାଣିଛି ପଉଡ଼ିବାକୁ ଶୋଇବାଟାକୁ କୁହନ୍ତି ସାଧୁ ଭାଷା ହେଲା ପଉଡ଼ିବା। ଆଉ ଆମେ ଯେଉଁ କହୁଛେ ଆହାରଟା ଖାଦ୍ୟ ଖାଇବା ସିଏ କହିବେ ଆମେ ଯାଉଛୁ ଦେବାରଚନକୁ ଦେବାରଚନ ଏସବୁ ସାଧୁମାନଙ୍କର ସାଧୁମାନଙ୍କ ଭାଷା ଆମେ ଯାହାକୁ କହୁଛେ ଏକ ସିଏ କହିବେ ଆମେ ଯାଉଛୁ ଗୋରୁ ଶଙ୍କା ଲଘୁ ଶଙ୍କା କରିବାକୁ ଯେଉଁଗୁଡ଼ା କହୁଛେ ଦୁଇ ସେଇଟା ଗୋରୁ ଶଙ୍କା ତାଙ୍କ ମାନଙ୍କଠୁ ଆମେ ଶୁଣିଛୁ ସାଧୁ ଭାଷା। ଭଲ କଥା ବହୁତ ବଢ଼ିଆ କଥା।